ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛୁ। ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେନି। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ତମ ଭୁଲ, ଆଉ ମୁଁ କ'ଣ କହିବି? ଓଡ଼ିଆ ଫିଲ୍ମ ମାନେ ମାସେ ଭିତରେ ସୁଟିଂ, 10 ଦିନ ଭିତରେ ରିଲିଜ୍। ତ ଦେଖିବେ ଆପଣ, ଓଡ଼ିଆ ଫିଲ୍ମ ମାନେ ଫିଲ୍ମର କିଛି ନାହିଁ। ଫିଲ୍ମର ଟ୍ରେଲର ଦେଖିକି ଆପଣମାନେ ଜାଣି ନେଇଯିବେ ଯେ ଫିଲ୍ମର କ'ଣ ହେଇଛି ବୋଲି। ଫିଲ୍ମର କମନ୍ ସିନ୍ର ଦେଖିବା ଯଦି, ଭିଲିଆନ ପାଖକୁ ଷ୍ଟାର୍ଟ କରିବା, ତାହେଲେ ଭିଲିଆନ କେଉଁ ମନ୍ତ୍ରୀ ହେଇଥିବ, ନହେଲେ କେଉଁ ବିଜନେସମ୍ୟାନ୍ ହେଇଥିବ। ଆଉ ଦେଖିବ, ଭିଲିଆନର ମାନେ ଚୁଟି ଏତି ସାଇଡ଼୍, ମାନେ ଟିକେ ସାଇଡ଼୍ ଏତି ଧଳା ପାଚିଥିବ, ଆଉ ବେଶୀ ପାଚିଥିବନି, ମାନେ ଏତି ସାଇଡ଼୍ ଟିକେ ପାଚିଥିବ। ଆଉ ଯଦି ଆମେ ଫିଲ୍ମର ହିରୋର ଭଉଣୀ ପାଖରୁ ଷ୍ଟାର୍ଟ କରିବା, ତାହେଲେ ହିରୋର ଭଉଣୀ ନାଁ ହେଇଥିବ ସୀମା, ରୋଜି, କାଜଲ, ମାଣିକ, ମାନେ ଏଇଭଳିଆ ପ୍ରକାର ହେଇଥିବ। ସେଦିନେ ତା ଭଉଣୀର ସ୍ପେଶିଆଲ ଦିନ ହେଇଥିବ। ସିଏ ସକାଳୁ ଗାଧେଇ ପାଧେଇ ଲେମ୍ବୁ ପାଣି ପିଇ ଦେଇକି ଭାଇକି ଅପେକ୍ଷା କରିଥିବ, ଭାଇ କେତେବେଳେ ଆସିବେ। ଆଉ ଯଦି ଆମେ ଫିଲ୍ମର ହିରୋ ପାଖରୁ ଷ୍ଟାର୍ଟ କରିବା, ତାହେଲେ ସୁନସାନ NH road, ଗୋଟେ ଗରିବ ଝିଅ ସେପଟୁ ଦୌଡ଼ି ଦୌଡ଼ିକି ଆସୁଥିବ। ତା ପଛରେ କିଛି ନିର୍ଲଜ୍ଜା, ବେହିଆ, କିଛି ଗୁଟୁ ଆଖିଆ ପଡ଼ିଥିବେ। ସିଏ ଆସିକି ଡାଇରେକ୍ଟ ହିରୋ ଗାଡ଼ିରେ ହିଁ ବାଡ଼େଇ ହେବ। ହିରୋର ଆକ୍ସନ୍ ଦେଖିବେ, ତା ଚକାରୁ ଫାଳେ, ତା ଜୁତାରୁ ଫାଳେ, ତା ପ୍ୟାଣ୍ଟରୁ ଫାଳେ, ତା ପଛପଟରୁ ଫାଳେ, ତା ଚୁଟିରୁ ଫାଳେ, ତା ନାକରୁ ଫାଳେ, ମାନେ ଏଇଭଳିଆ ଦେଖା ହେଲେ ତାପରେ ହିରୋ ବାହାରିବ। 100 ଟଙ୍କିଆ କଳା ଗ୍ଲାସ୍ ପିନ୍ଧିଥିବ, ତାକୁ ବି କାଢ଼ି ଫୋପାଡ଼ି ଦେବ। ସେଇଠୁ ଗୋଟେ ପଖାଳ ଖିଆ ଡାଇଲଗ୍ ମରା ହେଇକି ସେଇଠୁ ଫାଇଟିଂ ଷ୍ଟାର୍ଟ ହେବ। ତାପରେ ଫାଇଟ୍ ସରିଲା ପରେ ସେ ଝିଅର କ୍ୱେଶ୍ଚନ୍ ଆରମ୍ଭ ହେଇଯିବ, ତମର କିଛି ହେଇନି ତ? ମୋ ପାଇଁ ତମ ଜୀବନକୁ ବାଜି ଲଗାଇଦେଲ। ସେ ହିରୋର କୋଉଟିଏ ଖଣ୍ଡିଆ ଖାବରା ହେଇଥିବନି, ଝିଅ ତା ଡ୍ରେସ୍କୁ ଚିରିକି ତା ହାତର ବାନ୍ଧି ଦେଇଥିବ। ସେଇଠୁ ହିରୋ କହିବ, ଏଇଟା ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ। ଏବେ ଯିବା ହିରୋ ଘର ଆଡ଼ିକି। ହିରୋ ଯେତେବେଳେ ଘରକୁ ଯିବ, ଦେଖିବେ ବାବା ନିହାତି ଗୋଟେ ପେପର ଧରିକି ପଢ଼ୁଥିବେ, ମା ସେପଟର ରୋଷେଇ କାମରେ ବିଜି ଥିବେ, ଆଉ ତାଙ୍କ ଘରେ ନିହାତି ଗୋଟେ ବୁଢ଼ୀ ଥିବ, ସେ ପାନ ବଟାକୁ ଧରି ମିଣ୍ଟିଏ ମିଣ୍ଟିଏ କଳେ କଳେ ପାନ ଚୁବଉଥିବ। ଦେଖିବେ, ଫିଲ୍ମର କୁକୁର ଥିବ, ସିଏ ଡାଇନିଂରେ ବସି ଖାଉଥିବ, ବେଡ଼ରୁମ୍ରେ ଯାଇ ଶୋଉଥିବ, ଆଉ ସୋଫା ଉପରେ ବସି ହଗୁଥିବ। ତା ନାଁ ହେଇଥିବ ଟମି। ହିରୋ ଯେତେବେଳେ ତା ଭଉଣୀ ପାଖକୁ ଯିବ, ତା ଭଉଣୀ ରାଗିକି 2 କିଲୋମିଟର ଦୂରକୁ ପଳେଇବ। ସେ ହିରୋ କହିବ, ଆଲୋ ପାଗେଳି, ମୋର ମନ ଅଛି ଆଜି ତୋର ବାର୍ଥଡେ ବୋଲି। ସେଠୁ ତା ଭଉଣୀ କହିବ, ଆରେ ନାଇଁ ଭାଇ, ତୋର ଆଜି ମନେ ନାହିଁ ଆଜି ଦିନଟା କ'ଣ? ସେଇଠୁ ଭାଇ କହିବ, ଆରେ ହଁ, ଆଜି ବା ତୋତେ ପୁଅ ଘର ବାଲା ଦେଖିରେ ଆସୁଛନ୍ତି। ସେଇଠୁ ତା ଭଉଣୀ କହିବ, ଆରେ ଭାଇ, ତୋର ଟୋଟାଲ ମନେ ନାହିଁ, ଆଜି ଭାବୁଛି ରାକ୍ଷୀ ପୂର୍ଣ୍ଣିମା। ଆଉ କିଛି ହିରୋର ସାଙ୍ଗ ଥିବେ, ଦେଖିବେ ସେ ବେରୋଜଗାରିଆ ଆଉ ବାତ୍ରା ମଧ୍ୟ ହେଇଥିବେ। ଏବେ ଯିବା ଆମେ ହିରୋଇନ ପାଖକୁ। ଦେଖିବେ, ଯେତେବେଳେ ଫିଲ୍ମର ଫାଷ୍ଟ ହିରୋଇନ ଏଣ୍ଟ୍ରି କରିବ, ଫାଷ୍ଟ ତା ହସରୁ ଫାଳେ, ତାପରେ ତା ଲିପଷ୍ଟିକରୁ ଫାଳେ, ତାପରେ ଆଖି ଡୁଳାରୁ ଫାଳେ, ତାପରେ ତା କାନ ଝୁମକାରୁ ଫାଳେ। ଏତିକି ଦେଖି ସାରିଲା ପରେ ହିରୋଇନ କି ଫୁଲରେ ଦେଖିବେ। ଏଇ ଦେଖନ୍ତୁ। ଦେଖିବେ, ହିରୋଇନ ଯେତେବେଳେ କଲେଜ ଯିବ, ତା ସାଙ୍ଗରେ କିଛି ଗାଈ ପଲ ଭଳିଆ ଫ୍ୟାନ୍ ଥିବେ, ତା ପଛରେ ଗାଈ ପାଳିବା ଚାଲିଥିବ। ଦେଖିବେ, ଫିଲ୍ମରେ ହିରୋ ଯେତେବେଳେ ଫାଷ୍ଟ ହିରୋଇନ କି ଦେଖିବ, ମାନେ ଟାଣ ଖରା ହେଉଥିବ, ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ହଉ ଛାଡ଼, ତାଙ୍କ ପ୍ରେମ ଋତୁ କଥା କିଛି କହିହେବନି, କେତେବେଳେ ଖରା, କେତେବେଳେ ବର୍ଷା। ଦେଖିବ, ଫିଲ୍ମରେ ହିରୋ ହିରୋଇନଙ୍କର ଲଭ୍ ସିନ୍ ମାନେ ନେଟୱାର୍କ କଭରେଜ ଏରିଆ ବାହାରେ, କେଉଁ ପାହାଡ଼ ଉପରେ, କେଉଁ ସମୁଦ୍ର କୂଳେ, କେଉଁ ଝାଉଁ ବୁଦା ମୂଳେ। ଆଉ ହିରୋଇନ କିଛି ଇମ୍ପ୍ରେସ୍ କରିବା ପାଇଁ ହିରୋ ଗୋଟେ ଡାଇଲଗ୍ ମାରିଦେବ, ପ୍ରିୟା, ତୁମେ ମୋର ସ୍ପନ୍ଦନ, ତୁମେ ମୋର ଜୀବନ, ମନେ ପଡ଼ୁଛ ତୁମେ ମୋର ପ୍ରତିଦିନ। ୱାହ, କି ଡାଇଲଗ୍ରେ! ରାଇଟର ଭାଇକୁ ମାନିବାକୁ ପଡ଼ିବ। ସେଇଠୁ ସାଙ୍ଗେ ସାଙ୍ଗେ ହିରୋଇନ କହିବ, ଆକାଶରେ କଳା ବାଦଲ ଘେରିଗଲା ପରି ତମେ ମୋତେ ଭୁଲିଯିବନି ତ? ସେଇଠୁ ସବୁ ଶୁନଶାନ। ଆରେ କିଏ ଅଛରେ, କିଏ ସ୍ୟାଡ୍ ସଙ୍ଗ ଦିଅରେ। ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ। ସେତିକି ଥାଉ, ମୋ ସାର୍ଟ ଉଦା ହେଇଗଲାଣି। ଏହାପରେ ଆମେ ଫିଲ୍ମର ଟିକେ ଲାଷ୍ଟ ଆଡ଼କୁ ଯିବା। ଦେଖିବେ, ଫିଲ୍ମର ଲାଷ୍ଟକୁ ଭିଲିଆନ ଫସି ଯାଇଥିବ ହିରୋକୁ, ଆଉ ହିରୋ। କେଉଁ ଜେଲର ଥିବ ଆଉ ଭିଲିଆନ ହିରୋଇନକି କିଡ଼ନାପ୍ କରି କେଉଁ ଭଙ୍ଗା ଘରେ, କେଉଁ ଗୁଦାମ ଘରେ ଆଣିକି ରଖିଥିବ। ହିରୋଇନ ଉପରେ ଟିକେ ଆଘାତ ହେଇଥିବନି, ହିରୋ କୋଉଠି ଥିବ, ପୁରା କ୍ରିସ୍ ଭଳିଆ ଉଡ଼ି ଉଡ଼ି ଆସିବ ଆଉ ଏମିତି ଭିଲିଆନକୁ ମାରିବ, ଭିଲିଆନ ପୁରା ଶକ୍ତିମାନ ଭଳିଆ ଘୁରି ଘୁରି ତଳେ ପଡ଼ିବ। ତାପରେ ଦେଖିବେ ହିରୋ ଆଉ ଭିଲିଆନ ଭିତରେ ପୁରା ଜୋରଦାର ଫାଇଟିଂ ଚାଲିବ। ଦେଖିବେ ଭିଲିଆନ ଯେତେବେଳେ କାଢ଼ ନ ପାଇବ, ଭିଲିଆନ ସାଙ୍ଗେ ସାଙ୍ଗେ ଚିଟିଂ ବାଜ କରିଦେବ ଆଉ ବାଲି ମୁଣ୍ଡ ଧରିକି ହିରୋ ଆଖି ଘୋପା ଦେବ। ବହେ ଖୋପା ଖାଇସାରିଲା ପରେ ତଳେ ପଡ଼ିଯିବ ଆଉ ମୁହଁ ରକ୍ତରେ ପୁରା ଜୁଡ଼ିବୁଡ଼ି ହେଇଥିବ। ସତରେ ଘରେ ରଙ୍ଗ ନଥିଲା, ରଙ୍ଗ ଡବା ମୁହଁରେ ଢାଳି ପଡ଼ିବ। ଆଉ ସେଇଠି ଦେଖିବେ ହିରୋର ଫ୍ୟାମିଲି, ହିରୋର ସାଙ୍ଗ ଠିଆ ହେଇକି ଡାକୁଥିବେ, "ଅମର ଉଠ, ଅମର, ଅମର ଉଠ।" ହିରୋ ଉଠୁଥିବନି। ଆଉ ହିରୋଇନ ଡାକିଲା ମାନେ, ହିରୋଇନ ଡାକରେ ଏମିତି ଶକ୍ତି ଅଛି, ହିରୋଇନ ଛେକେ ଡାକିଲା ମାନେ ହିରୋ ସାଙ୍ଗେ ଉଠିବ। ସାଙ୍ଗେ ସାଙ୍ଗେ ତା ବ୍ୟାଟେରୀ ଚାର୍ଜ ହେଇଯିବ ଆଉ ସାଙ୍ଗେ ଉଠି ସେଇଠୁ ଲଢ଼ିବ ଭିଲିଆନ ସାଙ୍ଗର। ଆଉ ଦେଖିବେ ହିରୋ ଉଠିକି ଭିଲିଆନ ସହିତ ଫାଇଟ୍ କଲା ସମୟରେ ହିରୋ ସାଙ୍ଗରେ କି ରିଆକ୍ସନ୍, "ମାର ତ, ମାର, ତା ପିଛା ପଡ଼େ, ମାର ତ," ଏମିତି ହିଁ ହେଉଥିବେ। ଦେଖିବେ ଲାଷ୍ଟକୁ ହିରୋ ଯେତେବେଳେ ଭିଲିଆନକୁ ପୁରା ଜୀବନରୁ ମାରି ବସିଥିବ, ସେତେବେଳେ ପୁଲିସ ବାବୁ ଆସି ପହଞ୍ଚିବ ଆଉ, "ନାଇଁ ଅମର, ତମେ ଆଇନକୁ ହାତକୁ ନିଅନି।" ଆଉ ଦେଖିବ ଯୋଉଠି କାଢ଼ା ନ ପାଇବ, ସେଇଠୁ the end, part 2 coming soon। ତ ଏବେ ଯିବା ଆମେ ଟିକେ ସିରିଏଲ୍ ଆଡ଼ିକି। ଦେଖିବା ଆଜିକାଲି ପ୍ରତ୍ୟେକ ସିରିଏଲ୍ର କପି ଟୁ କପି। ହିନ୍ଦୀ ସିରିଏଲ୍ରେ ଭୂତ ବାହାରିଲା ମାନେ ଓଡ଼ିଆ ସିରିଏଲ୍ରେ ଭୂତ, ଆଉ ହିନ୍ଦୀ ସିରିଏଲ୍ରେ ନାଗ ନାଗୁଣୀ ବାହାରିଲା ମାନେ ଓଡ଼ିଆ ସିରିଏଲ୍ରେ ନାଗ ନାଗୁଣୀ। ଦେଖିବେ ଗାଁରେ କିଛି ମାଇପେ ଭାରି ସିରିଏଲ୍ ପ୍ରେମୀ ଥିବେ ଆଉ ସିରିଏଲ୍ ଯଦି କିଛି ଦୁଃଖ ସିନରେ ପଇଲା, ତାଙ୍କ ଆଖିର ପୁରା ଲୁହ ଠଳଠଳ ଆଉ ସେଦିନ ରାତିର ତାଙ୍କୁ ନିଦ ହେବନି କି ଭୋକ ଲାଗିବନି। ଆଉ ଦେଖିବେ ଯଦି ସିରିଏଲ୍ ଦେଖିବା ଟିକେ ଲେଟ୍ ହେଇଗଲା, ସେଦିନ ରାତିର ଚୂଡ଼ା କଦଳୀ ଖାଇକି ଶୋଇବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ କ'ଣ ସବସ୍କ୍ରାଇବ୍ କରୁନାହାନ୍ତି? ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ସିନା ଆମେ ଭଲ ଭଲ ନୂଆ ନୂଆ ମଜାଦାର ଭିଡ଼ିଓ ଆଣିବୁ। ଆଉ ଭିଡ଼ିଓ ଯଦି ଭଲ ନ ଲାଗିବ, ତାହେଲେ ସ୍ୱପ୍ନରେ ଆସିକି ମୋତେ ଦେଖା କରିବେ। ଏଇଟା କ'ଣ ବୋଉଟା କେମିତି ଯାଉଛି? ରହ, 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 ରହ।